ଆଜି ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ଭାରତ ବନ୍ଦକୁ ବଲାଙ୍ଗୀର ଜିଲ୍ଲା ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ତରଫରୁ ସଇଁତଳା ବ୍ଲକ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି, ଯାହାଫଳରେ ବରଗାଁ ଛକଠାରେ 26 ନମ୍ବର ଜାତୀୟ ରାଜପଥକୁ ଟାୟାର ଜାଳି ଅବରୋଧ କରିଥିଲେ। ଏହାଦ୍ୱାରା ଶହ ଶହ ଗାଡ଼ିଗୁଡ଼ିକ ଅଟକି ରହିଥିଲା। ତାହା ସହିତ ସଇଁତଳା ସହରର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ, କୋର୍ଟ କଚେରୀ ପ୍ରଭୃତି ବନ୍ଦ ହୋଇଥିଲା, ଯାହାଦ୍ୱାରା ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହୋଇଥିଲେ। ଏଥିରେ ଆର୍ଥିକ ଆଧାରରେ 10% ଆରକ୍ଷଣ ପ୍ରଦାନକୁ ବିରୋଧ କରି ଓବିସି ଜାତିକୁ ଜନଗଣନା ନ କରିବା, ଆଦିବାସୀମାନଙ୍କୁ ଜଙ୍ଗଲ ଜମିରୁ ଉଚ୍ଛେଦ କରିବା ଓ 13% ରିଜର୍ଭେସନ ଆଦିବାସୀମାନଙ୍କୁ ନ ଦେବା ଯୋଗୁଁ ସମ୍ବିଧାନ ବଞ୍ଚାଅ ଡାକରା ଦିଆଯାଇଛି ବୋଲି ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତିର ଜିଲ୍ଲା ସଂଯୋଜକ ବେଣୁଧର ବଗର୍ତ୍ତୀ ପ୍ରକାଶ କରିଥିଲେ। ଆମେ ଆର୍ଥିକ ଆଧାରରେ ଯେନ୍ 10% ସଂରକ୍ଷଣ ଦିଆଯାଇଛି ତାର ବିରୋଧରେ, ସବର୍ଣ୍ଣମାନଙ୍କର ଯେନ୍ 10% ଦିଆଯାଇଛି ତାର ବିରୋଧରେ ଆମେ ଭାରତ ବନ୍ଦ କରିଛୁ। ଆଉ 3 ଚରଣ କରିସାରିଲା ପରେ ଆମେ ଏଇଟା 4 ନମ୍ବର ଚରଣରେ ଏଇଟା ଭାରତ ବନ୍ଦ କରିଛୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଜି 1931 ମସିହାରେ ଗୋଟେ ଓବିସିମାନଙ୍କର ସେନ୍ସସ୍ ହୋଇଥିଲା, ମଣ୍ଡଲ କମିଶନ ଯେନ୍ଟା କରିଥିଲା 52%। ଆଉ ଆଜାଦ ଭାରତରେ ଏବେ ଓବିସିମାନଙ୍କେ ଜାତି ଜନଗଣନା ନାହିଁ କରାଯିବାର, ଯେନ୍ତାକି ଆଜି ସରକାର ମାଛକେ ଗନୁଛେ, କୁଲିଆକେ ଗନୁଛେ, ଭାଲୁକେ ଗନୁଛେ, ଚିତାକେ ଗନୁଛେ, କିନ୍ତୁ ଆଜି ଓବିସି ଭାଇମାନେ ଏତେ ବି ଅଛନ୍, 52% ଅଛନ୍, 60%ରୁ ଅଧିକା ହେବେ, କିନ୍ତୁ ଆଜି ଜାତି ଆଧାରରେ ଜନଗଣନା ସରକାର ନାହିଁ କରବାର। କିନ୍ତୁ ଆଜି ମାଛକେ ଗନୁଛେ, ଚିତାକେ ଗନୁଛେ, କିନ୍ତୁ ଚିତା କୁକୁର କୁଲିଆର ସାଙ୍ଗ ବି ଆମର ଓବିସିମାନଙ୍କେ ହୀନ କରୁଛେ। ଆଉ ସେଥିର୍କାଇ ଆମେ ଓବିସି ଏସ୍ଟି ଏସ୍ସି ଓବିସି ଆଣ୍ଡ ମାଇନୋରିଟି ମିଶିକରି ଏଇ ଭାରତ ବନ୍ଦ ପାଳନ କରିଛୁ। ମୋର ନାଁ ମାଗନି ରଣା ଆଜ୍ଞା। ଆମେ ଗାଡ଼ି ଟାଇଲ୍ କରିଛେ, ପୁରୀ ଗଙ୍ଗା ଯାଇଥିଲୁ, ପିଲା ଟୁକେଲ୍ ଭୋକେ ଶୋଷେ ମରି ଯାଉଛେ, ଇ ଲଗେ ଟାଇଲ୍ କରିଛେ ଯେ ସକାଳୁ ଇ ଲଗେ ଅଛୁ। ଏହି ଆନ୍ଦୋଳନରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିଲ୍ଲା ସଭାପତି ଖୁସିରାମ ଜାନି, ଲକ୍ଷେଘର ଗଣ୍ଡା ସମାଜର ସଭାପତି ପ୍ରୀତିସାଗର ମହାନନ୍ଦ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ଜିଲ୍ଲା ସଂଯୋଜକ ବିନୟ ମହାକୁଡ଼, ଗୋଳା ବାରୁଦ କାରଖାନାର ବିସ୍ଥାପିତ କମିଟିର ଘାସର୍ବ ବଗର୍ତ୍ତୀ, ନାପ ଜିଲ୍ଲା ସଂଯୋଜକ ଡମ୍ବରୁଧର କୁମ୍ଭାର, ବହୁ ଜନକ୍ରାନ୍ତି ମୋର୍ଚ୍ଚା ବ୍ଲକ ସଂଯୋଜକ ରାଜେନ୍ଦ୍ର ଭୋଇଙ୍କ ସମେତ ବହୁ କର୍ମକର୍ତ୍ତା ଆନ୍ଦୋଳନରେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।